ପିଲାମାନଙ୍କର କନଷ୍ଟିପେସନକୁ ଆପଣ ନେଗ୍ଲେକ୍ଟ କରୁନାହାନ୍ତି ତ? ପୂର୍ବ ସପ୍ତାହରେ ତିନୋଟି ପିଲାଙ୍କୁ ଆଡମିସନ କରିବାକୁ ପଡ଼ିଲା, କାରଣ ତାଙ୍କର ପିତ୍ତବାନ୍ତି ହେଉଥିଲା। ଏଇ ସିଭିୟର କନଷ୍ଟିପେସନ ଯୋଗୁଁ ତାଙ୍କ ଅନ୍ତନଳୀ ବ୍ଲକ୍ ହୋଇ ପିତ୍ତବାନ୍ତି ହେଉଥିଲା। ସେଥିମଧ୍ୟରୁ ଗୋଟେ 3 ବର୍ଷ ପିଲାର ଅପରେସନ ବି କରିବାକୁ ପଡ଼ିଥିଲା, କାରଣ ଏଇ ଯୋଉ ମଳ ବା ଷ୍ଟୁଲ ତାର ବୃହଦ ଅନ୍ତନଳୀ, ଯୋଉଟାକି ଏଟାକୁ ବୃହଦ ଅନ୍ତନଳୀ କହନ୍ତି, ସେଠି ରହିବା ବଦଳରେ ଏତେ ଅଧିକା ମାତ୍ରାରେ ଖୁନ୍ଦି ହେଇ ରହିଥିଲା ଯେ ଏହା ଛୋଟ ଅନ୍ତନଳୀ, ଯୋଉଟାକୁ ଆଇଲିୟମ କହନ୍ତି, ତା ଭିତରକୁ ମଧ୍ୟ ପ୍ରବେଶ କରିଥିଲା, ଯାହାଫଳରେ କି ଏଇ ଛୋଟ ଅନ୍ତନଳୀର ଏତେ ଶକ୍ତି ନଥିଲା ଯେ ଏଇ ମଳକୁ ତଳକୁ ବାହାର କରିବା ପାଇଁ। ତେଣୁ ଅପରେସନ ସମୟରେ ଆମକୁ ହାତରେ ଏହାକୁ ଚିପି ଚିପି ପିଟିକି ବାହାର କରିବାକୁ ପଡ଼ିଥିଲା। ତେଣୁ ଏହି ସିଭିୟର କନଷ୍ଟିପେସନର ମୁଖ୍ୟ କାରଣ ହେଉଛି ମଇଦାଯୁକ୍ତ ଖାଦ୍ୟ, ଗୁଣ୍ଡ ଖାଦ୍ୟ ବା ଅତ୍ୟଧିକ ଛତୁଆ କିମ୍ବା ପ୍ୟାକେଟ ଯୁକ୍ତ ଖାଦ୍ୟ। ତା ସହିତ କିଛି ଶିଶୁ ଖାଲି କ୍ଷୀର ପିଉଛନ୍ତି, ତେଣୁ ଅତ୍ୟଧିକ ମିଲ୍କ ମଧ୍ୟ ସିଭିୟର କନଷ୍ଟିପେସନର ଗୋଟେ କାରଣ। ତା ଛଡ଼ା ଖାଦ୍ୟରେ ତନ୍ତୁ ଜାତୀୟ ଖାଦ୍ୟ କିମ୍ବା ପନିପରିବା ବା ଫଳର ଅଭାବ ମଧ୍ୟ ଗୋଟେ ବଡ଼ କାରଣ। ଆଉ ଗୋଟେ କାରଣ ହେଉଛି ଡିହାଇଡ୍ରେସନ ବା ବହୁତ କମ୍ ପାଣି ପିଇବା। ତେଣୁ ଯଦି ପିଲାର ସିଭିୟର କନଷ୍ଟିପେସନ ଅଛି, ତୁରନ୍ତ ଚିକିତ୍ସା କରନ୍ତୁ ଆଉ ସମ୍ପୂର୍ଣ୍ଣ ଚିକିତ୍ସା କରନ୍ତୁ। ଧନ୍ୟବାଦ।